ଜୀବନରେ ଗଣିତର ଗୁରୁତ୍ୱ ବହୁତ ଅଧିକ। ବିନା ଗଣିତରେ ସମାଜକୁ ପରିକଳ୍ପନା କରିବା ଅସମ୍ଭବ। ପୁରା ମଣିଷ ଜୀବନ ଗଣିତର ଚାରିପଟେ ଘୁରୁଥାଏ। ଗଣିତ ନଥିଲେ ପଦାର୍ଥ ବିଜ୍ଞାନର ଯେଉଁ ସବୁ ସୂତ୍ର ରହିଛି, ତାହା କ'ଣ ସମାଧାନ ହୋଇପାରିଥାନ୍ତା? ମେଡ଼ିକାଲ ସାଇନ୍ସ ଆଜି ଯେଉଁ ଜାଗାରେ ପହଞ୍ଚିଛି, ତାହା କ'ଣ ସମ୍ଭବ ହୋଇଥାନ୍ତା? ଆଜିର ଯୁଗରେ ଯେଉଁ କମ୍ପ୍ୟୁଟର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟା ଆମର କୃତ୍ରିମ ବୁଦ୍ଧିମତ୍ତା ବୋଲି କହୁଛନ୍ତି, ଯାହା ମଣିଷର ଜୀବନ ଆଧାର ସାଜିଛି ଆଜିର ଆଉ କାଲିର, ତାହା ମଧ୍ୟ ଗଣିତର ଦାନ। ମଣିଷ ଜୀବନ ଛାଡ଼, ବିଶ୍ୱର ଆଷ୍ଟ୍ରୋନୋମିକାଲ ଇଭେଣ୍ଟ ମଧ୍ୟ ମ୍ୟାଥମେଟିକ୍ସର ବିଶେଷତ୍ୱ। ସେ ଘଣ୍ଟାର କଣ୍ଟାଠାରୁ ଆରମ୍ଭ କରି ବର୍ଷ, ମାସ, ସପ୍ତାହ, ଋତୁ, ଘଣ୍ଟା, ମିନିଟ୍, ସେକେଣ୍ଡ ସମସ୍ତ ମ୍ୟାଥମେଟିକ୍ସ ସହିତ ଜଡ଼ିତ। ସେଥିପାଇଁ କୁହାଯାଏ, ଜୀବନ ବି ଗଣିତର ଗୋଟିଏ ସୂତ୍ର, ଯାହାକୁ ବୁଝିପାରିଲେ ସହଜ, ନ ବୁଝିପାରିଲେ ରହସ୍ୟ। ଏହା ଏଭଳି ଏକ ବିଷୟ, ଜୀବନର ଶେଷ ପର୍ଯ୍ୟନ୍ତ ଏହାର ବ୍ୟବହାର ଚାଲିଥାଏ। ଗଣିତ ଏକ ମୌଳିକ ଜ୍ଞାନ। ଜ୍ଞାନର ଅନ୍ୟ ସମସ୍ତ ଶାଖା ଗଣିତରୁ ହିଁ ସୃଷ୍ଟି ହୋଇଛି। ସେଥିପାଇଁ ଏକଦା ପ୍ରସିଦ୍ଧ ଗ୍ରୀକ୍ ଗଣିତଜ୍ଞ ଓ ଦାର୍ଶନିକ ପାଇଥାଗୋରାସ୍ କହିଥିଲେ, "Mathematics is the language of God." ସେହିପରି ଅନ୍ୟତମ ସର୍ବକାଳୀନ ଶ୍ରେଷ୍ଠ ଜର୍ମାନ ଗଣିତଜ୍ଞ କାର୍ଲ ଫ୍ରେଡରିକ୍ ଗସ୍ କହିଥିଲେ, "Mathematics is the language of science." ଆଜ୍ଞା ହଁ, ଗଣିତରୁ ହିଁ ବିଜ୍ଞାନର ସୃଷ୍ଟି। ଉଚ୍ଚତର ବିଜ୍ଞାନ ହେଉଛି କେବଳ ଓ କେବଳ ମାତ୍ର ଗଣିତର ପ୍ରୟୋଗାତ୍ମକ ଦିଗ। ଗଣିତର ଏହି ଗୁରୁତ୍ୱକୁ ଉପଲବ୍ଧି କରି ଆମ ଦେଶର ପ୍ରତିବର୍ଷ ଡିସେମ୍ବର 22 ତାରିଖ ଜାତୀୟ ଗଣିତ ଦିବସ ରୂପରେ ପାଳନ କରାଯାଉଛି। ମହାନ ଗଣିତଜ୍ଞ ଶ୍ରୀନିବାସ ଆୟଙ୍ଗର ରାମାନୁଜନ, ଏହା ହେଉଛି ତାଙ୍କ ଜନ୍ମ ଦିବସ। ମଣିଷର ଜୀବନକୁ ସରସ ସୁନ୍ଦର କରିବା ପାଇଁ ଅନେକ ଅନେକ ଗଣିତ ପ୍ରୟାସ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଛନ୍ତି। ସେ ହେଉଛନ୍ତି ରାମାନୁଜନ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏମିତି ଜଣେ ଗଣିତଜ୍ଞ ଅଛି ଥିଲେ, ଯିଏ ଅଭାବ ଅନାଟନରେ ରହିକି ବହୁତ ଦିନ ଉପାସରେ ରହିଥିଲେ ମଧ୍ୟ ବହୁତ ଗୁଡ଼ିଏ ଫର୍ମୁଲା ତିଆରି କରିବାରେ ସଫଳ ହେଉଛନ୍ତି। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଗ୍ରେଟ୍ ମ୍ୟାଥମେଟିସିଆନ୍ ରାମାନୁଜନ। 2012 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ଶ୍ରୀନିବାସ ରାମାନୁଜନଙ୍କର ଜନ୍ମର 125ତମ ବାର୍ଷିକୀ ପାଳନ ଅବସରରେ ତାଙ୍କର ଜନ୍ମଦିବସକୁ ଜାତୀୟ ଗଣିତ ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସେହିଦିନଠାରୁ ଡିସେମ୍ବର 22କୁ ଜାତୀୟ ଗଣିତ ଦିବସ ଭାବେ ପାଳନ କରାଯାଇ ଆସୁଅଛି। ମାନବିକତାର ବିକାଶରେ ଗଣିତ ମହତ୍ତ୍ୱ ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ଏହି ଦିବସ ପାଳନର ଉଦ୍ଦେଶ୍ୟ। ରାମାନୁଜନ ଡିସେମ୍ବର 22 ତାରିଖ 1887 ମସିହାରେ ତାମିଲନାଡ଼ୁର କୋଏମ୍ବାଟୁର ଏରୋଡ଼ରେ ଜନ୍ମଗ୍ରହଣ ଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କେ ଶ୍ରୀନିବାସ ଆୟଙ୍ଗର ଏବଂ ମାତାଙ୍କ ନାମ ଥିଲା କୋମାଲମାତା। ପିଲାଟା ଦିନରୁ ତାଙ୍କର ଗଣିତ ପ୍ରତି ଦୁର୍ବଳତା ଥିଲା। ଏପରିକି 12 ବର୍ଷରୁ ସେ କୋଏମ୍ବାଟୁରର ବିସ୍ମୟ ବାଳକ ଭାବେ ପରିଚୟ ଲାଭ କରିଥିଲେ। ତୁମେ ଆଶ୍ଚର୍ଯ୍ୟ ହେବ, ଯେତେବେଳେ ରାମାନୁଜନ ଜନ୍ମଗ୍ରହଣ କରିଥିଲେ, ପ୍ରାୟ 3 ବର୍ଷ ଯାଏ ସେ କଥା କହିପାରୁନଥିଲେ। ସମସ୍ତେ ତାଙ୍କୁ ମ୍ୟୁଟ୍ ବୋଲି ଭାବୁଥିଲେ। କିନ୍ତୁ 1892 ମସିହାରେ ସେ ଯେତେବେଳେ ତାଙ୍କର ନାମ ଲେଖା ହେଲା, ତାଙ୍କର ଗଣିତ ପ୍ରତି ଥିବା ଦୁର୍ବଳତା ଆଉ ଆଶ୍ଚର୍ଯ୍ୟଜନକ ଭାବରେ ସେ ଏମିତି ଗଣନା କରୁଥିଲେ, ତାଙ୍କର ଶିକ୍ଷକମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ତାଙ୍କର ଅଧିକାଂଶ ସମୟ ଗଣିତ ପଢ଼ିବା ତଥା କଷିବାରେ ଅତିବାହିତ ହେଉଥିଲା। ଏଥିପାଇଁ ଅନ୍ୟାନ୍ୟ ବିଷୟରେ ସେ ମଧ୍ୟ, ଯେହେତୁ ତାଙ୍କର ଗଣିତ ପ୍ରତି ଅତ୍ୟଧିକ ରୁଚିକର ଥିଲା, ତେଣୁ ସେ ଅନ୍ୟ ବିଷୟ ପ୍ରତି ତାଙ୍କର ଆଗ୍ରହ ନଥିଲା ଏବଂ ଅନ୍ୟ ବିଷୟରେ ସେ କମ୍ ମାର୍କ ରଖୁଥିଲେ। ସେହିପରି 12 ବର୍ଷ ବୟସରେ ସେ ତ୍ରିକୋଣମିତିର ପାରିଦର୍ଶିତା ହାସଲ କରିଥିଲେ। ରାମାନୁଜନ ବିଶ୍ୱ ପ୍ରସିଦ୍ଧ ବ୍ରିଟିଶ ଗଣିତଜ୍ଞ ହାର୍ଡ଼ିଙ୍କ ସହ ପତ୍ରାଳାପ କରି ତାଙ୍କ ପ୍ରତିଭାର ପରିଚୟ ଦେବା ସହ ତାଙ୍କ ଅନୁଗ୍ରହରୁ ମାଡ୍ରାସ ଏବଂ ପରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଛାତ୍ରବୃତ୍ତି ପାଇ ଅଧ୍ୟୟନର ସୁବିଧା ହାସଲ କରିପାରିଲେ। 1916ରେ କେମ୍ବ୍ରିଜରୁ ବ୍ୟାଚଲର ଅଫ୍ ସାଇନ୍ସ ଡିଗ୍ରୀ ହାସଲ କରିକି 1918ରେ ସେ ରୟାଲ ସୋସାଇଟି ଅଫ୍ ଲଣ୍ଡନର ସଦସ୍ୟ ହୋଇଥିଲେ। ସେ ପ୍ରଥମ ଭାରତୀୟ ଭାବରେ ରୟାଲ ସୋସାଇଟି ଅଫ୍ ଲଣ୍ଡନର ସଦସ୍ୟ ହୋଇଥିଲେ। ସେ ସମୟରେ ଭାରତ ପରାଧୀନ ଥିଲା ଏବଂ କୌଣସି ଭାରତୀୟଙ୍କୁ ରୟାଲ୍ ସୋସାଇଟିର ସଦସ୍ୟ ମିଳିବା ବହୁତ ବଡ଼ କଥା ଥିଲା। ରୟାଲ୍ ସୋସାଇଟିରେ ରାମାନୁଜନ ଯେଉଁ ଇତିହାସ ସୃଷ୍ଟି କଲେ, ତାହା ଆଉ କୌଣସି ସଦସ୍ୟ ଆଜି ପର୍ଯ୍ୟନ୍ତ ହାସଲ କରିପାରିନାହାନ୍ତି। ବ୍ରିଟିଶ କଲେଜରେ ଫେଲୋସିପ୍ ପାଇବାରେ ସେ ପ୍ରଥମ ଭାରତୀୟ ଥିଲେ। ଗାଣିତିକ ବିଶ୍ଳେଷଣ, ସଂଖ୍ୟାତତ୍ତ୍ୱ, ଅସୀମ କ୍ରମ, ଭଗ୍ନାଂଶ ଆଦି ବିଷୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଛି। ଜୀବନରେ ଗଣିତର ବିଶ୍ଳେଷଣ, ସଂଖ୍ୟା ସିଦ୍ଧାନ୍ତ କ୍ଷେତ୍ରରେ ରାମାନୁଜନଙ୍କର ଅନବଦ୍ୟ ଅବଦାନ ରହିଛି। ତାଙ୍କର ଅବଦାନକୁ ଆମେ କେହି ଭୁଲି ପାରିବାନି। ସେହି ସମୟରେ କେମ୍ବ୍ରିଜ ୟୁନିଭର୍ସିଟିରେ ତାଙ୍କର ଅଧ୍ୟୟନ ସମୟରେ ତାଙ୍କୁ ସେ ରୋଗରେ ଆକ୍ରାନ୍ତ ହେଲେ। ରୋଗର ନାମ ଥିଲା ଟିବି। ତାଙ୍କର ଗଣିତ ପ୍ରତି ଥିବା ରୁଚି, ଯେତେବେଳେ ସେ ମେଡ଼ିକାଲରେ ଥିଲେ, ସେ ପ୍ରେସକ୍ରିପସନ୍ କିମ୍ବା ବେଡ଼୍ର ବେଡ଼ସିଟ୍ ଉପରେ ମଧ୍ୟ ଗଣିତ କଷି ଦେଉଥିଲେ। ତାପରେ ରାମାନୁଜନଙ୍କର 1920 ମସିହା ଏପ୍ରିଲ 26 ତାରିଖ ମାତ୍ର 32 ବର୍ଷ ବୟସରେ ଟିବି ରୋଗରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେଣୁ ଆଜିର ଏଇ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ, ଜାତୀୟ ଗଣିତ ଦିବସ ଉପଲକ୍ଷେ ମୋର ଶ୍ରୀନିବାସ ରାମାନୁଜନ, ଗ୍ରେଟ୍ ମ୍ୟାଥମେଟିସିଆନ୍ ଶ୍ରୀ ଶ୍ରୀନିବାସ ରାମାନୁଜନଙ୍କୁ ମୋର ଶ୍ରଦ୍ଧାଞ୍ଜଳି।